Now I'm going to sing a song, the meaning of which is that is a Odia song, the meaning of which is Jesus died for me, and he was very much humiliated and insulted and tortured because of my sin. Let us sing that song. ଆଏ ମୋର ପାପ ପାଇଁ ରେ ପ୍ରଭୁ ଯୀଶୁ ମଲେ କ୍ରୁଶରେ। ଆଏ ମୋର ପାପ ପାଇଁ ରେ ପ୍ରଭୁ ଯୀଶୁ ମଲେ କ୍ରୁଶରେ। ଆଏ ମୋର ପାପ ପାଇଁ ରେ ପାପର ଦଣ୍ଡ ସହି କ୍ଷତ ବିକ୍ଷତ ସେ ହୋଇଲେ ଚୂନ ସହିରେ। ତାହାଙ୍କ ଶାସ୍ତି ଭୋଗରେ ପାଇଲି ଶାନ୍ତି ଆତ୍ମାରେ। ଆଏ ମୋର ପାପ ପାଇଁ ରେ ଯୀଶୁ ମଲେ କ୍ରୁଶରେ। ଆଏ ମୋର ପାପ ପାଇଁ ରେ ମୁଣ୍ଡରେ କଣ୍ଟା ମୁକୁଟ ଲହୁରେ ଭରାଲାଟ କାନ୍ଧେ ମାରି କୁଶ କାଠ ପିଠିରେ କରଡ଼ା ଛାଟ। ଏପ ପକାଉଛି କେହି ବା ମୁଖରେ ପୁଡ଼ାକେ ମାରେ ତୋଟାରେ। ତଥାପି ସେ ନୀରବରେ ସହିଲେ ସବୁ ପ୍ରେମରେ। ଆଏ ମୋର ପାପ ପାଇଁ ରେ ପ୍ରଭୁ ଯୀଶୁ ମଲେ କ୍ରୁଶରେ। ଆଏ ମୋର ପାପ ପାଇଁ ରେ ନିର୍ଦ୍ଦୋଷ ନିଷ୍ପାପ ହୋଇ ବସି ପ୍ରାୟ ଦଣ୍ଡ ସହି ମତେ କ୍ଷମା ଦେବା ପାଇଁ କ୍ରୁଶ ବିଧ ହେଲେ ସେହି ମୋ ପାଇଁ ରକ୍ତ ବୁହାଇ କହିଲେ ହିତ କ୍ଷମ ପାପ ଏହାର। ଭୁଲିବିନି ଜୀବନରେ ଅବା ମରଣ କାଳରେ। ଆଏ ମୋର ପାପ ପାଇଁ ରେ ପ୍ରଭୁ ଯୀଶୁ ମଲେ କ୍ରୁଶରେ। ଆଏ ମୋର ପାପ ପାଇଁ ମୋ ପାପର ଦଣ୍ଡ ସହି କ୍ଷତ ବିକ୍ଷତ ସେ ହୋଇଲେ ଚୂନ ସରିରେ। ତାହାଙ୍କ ଶାସ୍ତି ଭୋଗରେ ପାଇଲି ଶାନ୍ତି ଆତ୍ମାରେ। ଆଏ ମୋର ପାପ ପାଇଁ ରେ ପ୍ରଭୁ ଯୀଶୁ ମଲେ କ୍ରୁଶରେ। ଆଏ ମୋର ପାପ ପାଇଁ